ନୟାଗଡ଼ ନେହୁର ଯୁବକେନ୍ଦ୍ର ସଂଗଠନ ତରଫରୁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଆଶୁତୋଷ ଦାସ ପରିଚାଳନା କରିଥିଲେ। ହରିହର ସାହୁ ପ୍ରଥମ ସ୍ଥାନ, ଲୋୟସା ରାଣୀ ସିଂ ଦ୍ୱିତୀୟ ସ୍ଥାନ ଓ ଶ୍ରିୟା ସ୍ୱାତି ମିଶ୍ର ତୃତୀୟ ସ୍ଥାନ ହାସଲ କରି ସାର୍ଟିଫିକେଟ୍ ହାସଲ କରିଥିଲେ। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ 5,000 ଟଙ୍କା, 2,000 ଓ 1,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୌଦ୍ଧିକ ଶକ୍ତିର ବିକାଶ ହେବ ବୋଲି ନୟାଗଡ଼ ମହାବିଦ୍ୟାଳୟର ଅର୍ଥନୀତିଶାସ୍ତ୍ରର ଅଧ୍ୟାପକ କହିଛନ୍ତି। ଏହାସହ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବା ଅନୁଷ୍ଠାନକୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶଶୀ ମିଶ୍ର ସହଯୋଗ କରିଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।